ଜୟଗୁରୁ ଦର୍ଶକ ବନ୍ଧୁ ଜ୍ଞାନଜ୍ୟୋତି ୱେବ୍ ସିରିଜ୍ ବୁକ୍ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଯେ ପୁସ୍ତକ ଆମେମାନେ ରିଭ୍ୟୁ କରି ଚାଲିଛି ଯେଉଁଥିରେ ଆମେ ନାମଧାନ ସମ୍ବନ୍ଧିତ ଅନେକ କିଛି ମୌଳିକ କଥା ଯାହା ଠାକୁରଙ୍କର କୁହା ରହିଛି ଜାଣିବାକୁ ପାଇଲେ ଏହି ପୁସ୍ତକର ଶେଷ ପର୍ଯ୍ୟାୟରେ ଲେଖକ ସଦ୍ଗୁରୁଙ୍କ ସହିତ ବ୍ୟବହାରିକ ଚଳଣିର କେତୋଟି ଜିନିଷ ଲେଖିଛନ୍ତି ଏହାକୁ ପଢ଼ିକି ଆମେମାନେ ଏଇଟା ହୃଦୟଙ୍ଗମ କରିପାରିବା ଯେ ଆଜି ବି ଆମେ ଦାଦାଙ୍କ ପାଖରେ ପୂଜ୍ୟପାତ ବାବାଦାଙ୍କ ପାଖରେ ଯେଉଁ ପ୍ରକାର ସମସ୍ୟାକୁ ସମ୍ମୁଖୀନ ହେଉଛେ ଦେଖୁଛେ କର୍ମ କରିବା ଭିତରେ ଦେଇକି ସେଇ ବିଷୟରେ ହିଁ ସେ ଆଲୋକପାତ କରିଛନ୍ତି ଯାହା ସେ ଠାକୁରଙ୍କ ପାଖରେ ମଧ୍ୟ ଦେଖିବାକୁ ପାଇଥିଲେ ବିଶେଷ ଭାବରେ ସଦ୍ଗୁରୁଙ୍କ ସହିତ ଗୋଟେ ସତ୍ସଙ୍ଗୀର ଗୋଟିଏ ଶିଷ୍ୟର ବ୍ୟବହାରିକ ଜ୍ଞାନ କିପରି ହେବା ଦରକାର ସେଇ କଥାକୁ ଭିତ୍ତି କରିକି ହିଁ ତାଙ୍କର ଏହି ଉପସ୍ଥାପନା ଲେଖକ କହୁଛନ୍ତି ଯେ ବସ୍ତୁବୋଧ ନଥିଲେ ଯେପରି ବସ୍ତୁର ପ୍ରତି ବୋଧ ଠିକ୍ ରହେନା ସେହିପରି ଗୁରୁଜ୍ଞାନ ନଥିଲେ ଗୁରୁଙ୍କର ମଧ୍ୟ ଉପଯୁକ୍ତ ମୂଲ୍ୟବୋଧ ଆସେନା ତ ହିନ୍ଦୀର ଗୋଟିଏ ଉକ୍ତି ସେ ଉତ୍ଥାପନ କରିଛନ୍ତି ବିନ୍ ସଦ୍ଗୁରୁ ଭକ୍ତି ବୃଥା ଜନମ୍ ନର୍ ନାରୀ ଗୁରୁ ଜ୍ଞାନ ବିନା ସଂସାର ଅଧେରା ଭାରି সত্যানুসরণের অগবান সাকর মূর্তি অর্থাৎ গুরু হি ভগবান বোধ বা জ্ঞানর তারতম্য হিসাবের ব্যবহারের মধ্যে ততম্য দেখা যায় যে বস্তুক তত্ত্বত যেতে বোধ করা যাই সেই বস্তু প্রত্যা আমার পাই বা ব্যবহার সেই প্রকার হুয়ে তেণু যেতদিন পর্যন্ত গুরুঙ্ ভগবান বোধ ন আসিছি ସେତେଦିନ ପର୍ଯ୍ୟନ୍ତ ତାଙ୍କ ପ୍ରତି ଭଗବାନ ବୋଧରେ ବ୍ୟବହାର ଆସେନା ଏହି ଭଗବାନ ବୋଧ ଆସିବା ଆଉ ବୁଦ୍ଧି କରି ଭଗବାନ ଭାବିବା ପୃଥକ୍ କଥା ଇଣ୍ଟେଲେକ୍ଚୁଆଲ କନଭିକ୍ସନ ନେଇ ଚାଲୁ ଚାଲୁ ସଦ୍ଗୁରୁଙ୍କ କୃପାରୁ ତାଙ୍କ ସଙ୍ଗ କରି ଓ ତାଙ୍କ ଦିଆ ବିଧାନ ଅଭ୍ୟାସ କରି ଯେଉଁ ପରିମାଣରେ ବୋଧ ଆସେ ସେହି ପରିମାଣରେ ତାଙ୍କ ପ୍ରତି ବ୍ୟବହାର ଆସେ ପ୍ରଥମେ ସଦ୍ଗୁରୁଙ୍କ ପ୍ରତି ଭଗବାନ ବୋଧ ଆସେନା ଅଥଚ ସଦ୍ଗୁରୁଙ୍କ ପ୍ରତି ଭଲ ପାଇବା ନ ଆସିଲେ ପରମାର୍ଥରେ ଅଗ୍ରସର ହେବା କଠିନ ଗୁରୁ ହିଁ ଭଗବାନ ଏହି ବୋଧ ନ ଆସିବା ପର୍ଯ୍ୟନ୍ତ ପୂର୍ଣ୍ଣ ଆତ୍ମସମର୍ପଣ ଆସେନା ତେଣୁ ପ୍ରଥମେ ଗୁରୁଙ୍କୁ ଆତ୍ମୀୟ ବନ୍ଧୁ ବା ଉପଦେଷ୍ଟା ବୋଧ ନେଇ ଭଲ ପାଇବାକୁ ହୁଏ ଧୀରେ ଧୀରେ ତାଙ୍କ ମହିମା ଯେଉଁ ପରିମାଣରେ ଆମ ଭିତରେ ଜାଗେ ସେହି ପରିମାଣରେ ଭଲ ପାଇବା ବଢ଼ିଯାଏ ବ୍ୟବହାର ସେହି ଅନୁଯାୟୀ ଆସେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଥମେ ଆତ୍ମୀୟ ପରେ ସଖା ତାପରେ ଗୁରୁ ଓ ଶେଷରେ ଭଗବାନ ବୋଲି ବୋଧ କରିଥିଲେ ଲେଖକ ସଦ୍ଗୁରୁଙ୍କ ସହିତ ଚଳିଲେ ଯେ ଚଳନଟା ଶିଖିବାକୁ ହୁଏ ନହେଲେ ସାଧାରଣ ମଣିଷ ବୋଧରେ ବ୍ୟବହାର ଦେଖାଇଥାଉ ଏହି ବିଷୟରେ କହିଛନ୍ତି যা আমি আজি বি দেখিব পাওঁ যে যিহেতু আমাৰ সেই বোধৰ অভাৱ থাকে ব্যৱহাৰিক চলনি গুৰুকেই কিন্তু চলিব আমি জানিনি আমি তাৰ সুখ পাইকু চেষ্টা কৰোঁ বা সৌভাগ্যব্ৰসত তেওঁৰ ইণ্ট্ৰেকচন হু কিভৰি কহা কয়া হ'ব বডি লাঙুৱেজ কি ৰখিব হু প্ৰশ্ন পচাৰিলে উত্তৰ কিভৰি ভাৱে পেচিবলি দাব যদি নিজৰ মত প্ৰকাশ কৰিবকু আদেশ নিৰ্দেশ মিলে ତାହେଲେ ମତ ତା କିଭଳି ଭାବରେ ନ୍ୟୁଟ୍ରାଲ କରି ଅହଙ୍କୁ ଅଲଗା କରିକି ଉପସ୍ଥାପନା କରିବାକୁ ହୁଏ ସେ ସମସ୍ତ ଜିନିଷ ହିଁ ଆମକୁ ଶିଖିବାକୁ ପଡ଼ିବ ନ ଶିଖିଲେ ଗୁରୁଙ୍କ ସହିତ ବ୍ୟବହାର କଲାବେଳେ ଆମର ଅଜ୍ଞାନତା ଯୋଗୁଁ ଆମେ ଜାଣତରେ ହେଉ ବା ଅଜାଣତରେ ହେଉ ଗୁରୁ ଅବଜ୍ଞା କରି ବସୁ ବା ବ୍ୟବହାରିକ ଚଳନ ଅଭାବରୁ ଗୁରୁଙ୍କୁ ଆମେ ସେତିକିଟା ଉପଭୋଗ କରିପାରୁନା ଯେମିତି ଛୋଟ ଛୋଟ କଥା ଏଠି ଲେଖକ ଠାକୁରଙ୍କ ବେଳର ଲେଖିଛନ୍ତି ଯେ ଏହି କଥା ଗୁଡ଼ା ପଢ଼ିଲେ ବର୍ତ୍ତମାନ ସମୟରେ ମଧ୍ୟ କଥା ମନେ ପଡ଼ୁଛି ଘଟଣାଟାରେ ଗୋଟିଏ ପଏଣ୍ଟରେ ସେ ଲେଖିଛନ୍ତି ଯେ ସଦ୍ଗୁରୁଙ୍କୁ ଯେତେବେଳେ ସେତେବେଳେ ସ୍ପର୍ଶ କରାଯାଏ ନା ସୂଚୀ ହୋଇ ମନରେ ପବିତ୍ର ଭାବ ନେଇ ସ୍ପର୍ଶ କରିବା ଉଚିତ କିନ୍ତୁ ସେ ନିଜେ ଯଦି କାହାକୁ ସ୍ପର୍ଶ କରନ୍ତି ସେଥିରେ କ୍ଷତି ନାହିଁ ଏବଂ ଏହି କଥାର ଜଷ୍ଟିଫିକେସନ୍ ଦେବାକୁ ଯାଇ ଲେଖକ ଅମ୍ୟ ବାଣୀର କିଛି କଥା ଏଇଠି ଉଦ୍ଧାର କରିଛନ୍ତି ଅମ୍ୟ ବାଣୀରେ ଠାକୁର କହିଛନ୍ତି ଯେ ଆରେ ଦେଖନ୍ତୁ ଲୋକମାନେ କୁକର୍ମ କରି ବା ପାପା ଆଦି ନେଇ ଅନବରତ ଏହି ଶରୀରକୁ କଣ୍ଟାକ୍ଟରେ ଆସିଲେ ଏ ଶରୀରଟା ବେଶୀ ଦିନ ରହିବ ନାହିଁ ଏ ଶରୀରମାନେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶରୀରକୁ ଦେଖାଇକି ଏହି ଉକ୍ତିଟା ରଖିଥିଲେ ରାଜାର ହେଲେ ବି ଶରୀର ଧାରଣ କରିଲେ କିଛିଟା ଶରୀର ଉପରେ ଏସବୁର କ୍ରିୟା ହୁଏ ଶରୀରଟା ଅବିନାଶୀ ଏଲିମେଣ୍ଟରେ ପ୍ରସ୍ତୁତ ହୋଇନି ତ ସତ୍ ଅସତ୍ର ମିଶ୍ରଣ ନହେଲେ ଗହଣା ତିଆରି ହୁଏ ନା ତେଣୁ ଅଶତ୍ରକ୍ରିୟା ରହିବ ହିଁ ପାହାଡ଼ ଉପରେ ଜୋରେ ଜୋରେ ମାରିଲେ ପାହାଡ଼ ବି କମ୍ପି ଉଠେ ମୁଁ ମୋ ନିଜ ଇଚ୍ଛାରେ ଯଦି ଲକ୍ଷ ଲକ୍ଷ ବେଶିଆମାନଙ୍କ ମଝିରେ ବସେ ବା ଟଙ୍କା ମଝିରେ ବା ମଦମାତାଲମାନଙ୍କ ପାଖକୁ ଯାଏ ସେଥିରେ କୌଣସି ଅସୁବିଧା ହୁଏ ନାହିଁ ଶରୀରରେ ଆଘାତ ଲାଗେନା କିନ୍ତୁ ଲୋକ ଯଦି ଯେତେବେଳେ ସେତେବେଳେ ସେମାନଙ୍କ ଇଚ୍ଛା ମତ সব পাটরে আনন্তি তেবে মুস্কিল। এই কথা অবলম্বন করি, আমি এতকি হি পারিবা যে যেতে বেলে পূজপা দাদা কি পূজপাত বাবাইদাঙ্ক সহিত কৌশি ব্যবহারিক অবস্থারে আসুচে যেমি খড়ি সময় হও বা কিছু নিবেদন করা হও বা কিছি গিফট প্রেজেট করা হও কিছু অর্ঘ্য নিবেদন করা হও প্রায় আমি দেখু ଆମେ ମାନସିକ ଭାବରେ ସେତିକି ପ୍ରସ୍ତୁତ ନ ହେଇକି ଗୁରୁଙ୍କୁ ସବୁବେଳେ ସ୍ପର୍ଶ କରିବାର ଗୋଟିଏ ଲୋଭ ନେଇକି ଯାଉ ଏବଂ ଇଚ୍ଛା ତାଙ୍କର ଥାଉ ବା ନଥାଉ ଆମେ ଆମ ତରଫରୁ ତାଙ୍କୁ ଛୁଇଁବାକୁ ଚେଷ୍ଟା କରୁ ତ ଏହି ଉକ୍ତିରୁ ଆମେ ବୁଝୁଛୁ ଯେ ଏହି ପ୍ରକାର କରିବାଟା ସଦ୍ଗୁରୁଙ୍କର କ୍ଷତି କରେ ଏବଂ ଯଦି ସେ ଇଚ୍ଛା କରିକି କେତେବେଳେ କେତେବେଳେ ଆମ କାନ୍ଧରେ ହାତ ପକାଇ ଦିଅନ୍ତି ଆମ ପିଠିରେ ହାତ ବୁଲେଇ ଦିଅନ୍ତି ବା ଆମ ହାତରୁ ଜାଣିଶୁଣି ହାତକୁ ଛୁଇଁକି ଛଡ଼େଇକି ନେଇଯାଆନ୍ତି ସେଥିରେ କିନ୍ତୁ ତାଙ୍କର କ୍ଷତି ହୁଏ ନା বা আমি দেখু যে হোৱেত প্ৰণামী নিবেদন সৰি যায় পূজা দাদা হুন্তু বা হুন্তু প্ৰাইভেচিৰে অ পব্লিক কণ্টাকে আছুনা কিন্তু আমি আমাৰ ব্যৱহাৰ বাৰ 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 তৰ প্ৰাইভেচি ডিষ্টৰ্বাহু আমাক লাগে যে বোধহয়ে এই প্ৰকাৰ ব্যৱহাৰটা আম ভক্তি গোটেই পৰিপ্ৰকাশ আৰু তাৰ দ্বাৰা আমি নিজক বহুত কৃতাৰ্থ মনেকৰো বহুত কৃতজ্ঞ মনে কৰোঁ ଏହି ସମ୍ପର୍କରେ ଲେଖକ ଲେଖୁଛନ୍ତି ଯେ ତେଣୁ ସମୟ ଅସମୟରେ ତାଙ୍କ ପାଖକୁ ଯିବା ତାଙ୍କୁ ସ୍ପର୍ଶ କରିବା ପ୍ରଣାମ କରିବା ଉଚିତ ନୁହେଁ ଅପବିତ୍ର ଭାବ ନେଇ ସଦ୍ଗୁରୁଙ୍କ ପାଖକୁ ଗଲେ ସଦ୍ଗୁରୁଙ୍କର ଅସ୍ୱସ୍ତି ହୁଏ ସଦ୍ଗୁରୁ ଆଉ ତାଙ୍କର ଶରୀର ଯେ କି ପ୍ରକାର ଜିନିଷ ଆମେ ଯେହେତୁ ସ୍ଥୂଳ ଶରୀର ନେଇକି ବଞ୍ଚୁଛେ ଆମର ତା ଉପରେ କୌଣସି ଧାରଣା ହିଁ ନାହିଁ ଆଉ ସେସବୁକୁ ଧାରଣା କରିବାକୁ ହେଲେ ଅନୁଭବ କରିବାକୁ ହେଲେ ଯଥେଷ୍ଟ ସାଧନ ଭୋଜନ ରିସର୍ଚ ଆଉ ସେନ୍ସିଟିଭନେସ୍ର ପ୍ରୟୋଜନ ହୁଏ ନହେଲେ ଆମର ସେନ୍ସ ଭିତରେ ସେ କଥା ଗୁଡ଼ା ଆସେନା ଯେମିତି ଧରନ୍ତୁ ଆମେ ଏଇଠି ଲେଖକ ଲେଖିଛନ୍ତି ଯେ ସଦ୍ଗୁରୁଙ୍କ ଭୋଗ ସମୟରେ ଉପସ୍ଥିତ ରହିବା ଉଚିତ ନୁହଁ ଯଦି କୌଣସି ଖାଦ୍ୟ ଦ୍ରବ୍ୟ ଦେଖି ଆମର ଲୋଭ ଜାଗ୍ରତ ହୁଏ ସେ ଖାଦ୍ୟ ଖାଇଲେ ସଦ୍ଗୁରୁଙ୍କର ଶରୀର ଅସୁସ୍ଥ ହୁଏ ସେଇଥିଲାଗି ଆମେ ଦେଖୁ ଯେ ଯେତେବେଳେ ବି ଭୋଗ ଯାଏ ସେତେବେଳେ ଭୋଗଟା କଭର୍ ହୋଇକି ଯାଏ

ଆଉ କିଛି ଘଟଣା ଆମେ ଦେଖୁ ଯେ ଯେଉଁମାନେ ଗୁରୁଙ୍କ ସେବାରେ ଥାଆନ୍ତି ତାଙ୍କୁ ଦେଖିକି ଅନ୍ୟ ଲୋକମାନେ ଇର୍ଷା କରନ୍ତି ବା ଯେଉଁମାନେ ସେବା କରନ୍ତି ବୋଲି ଅନ୍ୟମାନଙ୍କୁ ନିଜର ସୁପେରିୟରିଟିଟାକୁ ବି ବେଳେବେଳେ ଇମ୍ପୋଜ୍ କରିବାକୁ ବୋଲନ୍ତି ନାହିଁ ସମସ୍ତଙ୍କ କଥା କହୁନି ସ୍ଥଳ ବିଶେଷରେ ପାତ୍ର ବିଶେଷରେ ଅନେକ କିଛି ଆମେମାନେ ଦେଖିବାକୁ ପାଉ ତ ଏ ପ୍ରସଙ୍ଗରେ ଲେଖକ ଏଇଠି ଲେଖିଛନ୍ତି ଯେ ସଦ୍ଗୁରୁ ଦୟାକରି ଯଦି କାହାକୁ ସେବା କାର୍ଯ୍ୟରେ ନିଯୁକ୍ତ କରନ୍ତି ସେଥିରେ କୃତାର୍ଥ ମନେ କରିବା ଉଚିତ ସଦାସର୍ବଦା ମନରେ ଏକ ଦିନ ଭାବ ରଖିବା ଉଚିତ ଯେପରି ମନରେ ଅହଙ୍କାର ନ ଆସେ ଆଉ କିଛି ବ୍ୟବହାରିକ କଥା ଲେଖକ ଉଲ୍ଲେଖ କରିଛନ୍ତି ଆପଣମାନେ ଜାଣିବାକୁ ଚାହିଁଲେ ପୁସ୍ତକଟି ସଂଗ୍ରହ କରି ପଢ଼ିପାରନ୍ତି ମୌଳିକ ଭାବରେ କଥା ଗୁଡ଼ାକ ଜାଣିପାରନ୍ତି ଯେତେ ଟିକେ ଉପସ୍ଥାପନା କରିଲେ ଆପଣମାନଙ୍କୁ ସାହାଯ୍ୟ ହୋଇପାରେ ଆମେ ଚେଷ୍ଟା କରିଛୁ ସେ ପୁରାଣ ଶାସ୍ତ୍ରରୁ ସେ ଗୋଟିଏ କଥା ଉଦ୍ଧାର କରିକି କନକ୍ଲୁଜନଟା ରଖିଛନ୍ତି ଯେ ଶ୍ରୀକୃଷ୍ଣଙ୍କର ସଖା ଥିଲେ ବନ୍ଧୁ ଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ଅନେକ ସେବା ମଧ୍ୟ ଅର୍ଜୁନ ଦେଇଥିଲେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବିଶ୍ୱରୂପ ମଧ୍ୟ ଦର୍ଶନ କରାଇଥିଲେ ଏତେ ସବୁ କରିକି ବି ଶ୍ରୀକୃଷ୍ଣ କିନ୍ତୁ ଅର୍ଜୁନଙ୍କୁ ଚରମ ଗତି ପ୍ରାପ୍ତ କରାଇ ପାରି ନ ଥିଲେ ସେ ଏହି କଥାଟାକୁ ଉପସ୍ଥାପନା କରି ଏଇଟା ହିଁ ନିର୍ଦ୍ଦେଶ କରିଛନ୍ତି ଯେ ଖାଲି ଗୁରୁ ସେବା କରିଲେ କିଛି ହେବନି ଯେପର୍ଯ୍ୟନ୍ତ ଗୁରୁ ନିର୍ଦ୍ଦେଶିତ ଯେଉଁ ଯୋଗାଭ୍ୟାସର କଥା ଯେଉଁ ମନ୍ତ୍ର ଅଭ୍ୟାସର କଥା ଗୁରୁ ଆମକୁ କହିଛନ୍ତି ସେଇ ଅଭ୍ୟାସ ନକରିଲା ପର୍ଯ୍ୟନ୍ତ କିନ୍ତୁ ଆମର ଚରମ ଗତି ହେବାର କୌଣସି ସମ୍ଭାବନା ହିଁ ନାହିଁ ଆଉ ଗୋଟେ କଥା ଖାଲି ମନେ ପକାଇ ଦେଉଛି ଯେ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଉ ଗୋଟିଏ ନୂଆ ବହି ରିଭ୍ୟୁ କରିବାକୁ ଯାଉଛୁ ଯେଉଁ ବହି ସତ୍ସଙ୍ଗ ପବ୍ଲିକେସନ୍ର ପ୍ରିଣ୍ଟ ବହି উক্ত বহিরে যেহেতু আমি সাধন ভোজন বিষয় দিয়ে এই পুস্তকরে অনেক কিছু জিনিস রক্ষিছে যা সমস্ত মঙ্গলের আসব বলে আশা করুচে এই সমন্বিত অনুভূতি সম্পন্ন হয়েই জন মা যে ঠাকুর সময়ের লে জন হলে পাল মা জন হলে কুমিলার মা এই মাভূতি সম্বলিত পুস্তকটি যা সৎসঙ্গ পব্লিকেসন প্রকাশিত হয়েছিল সেই বিষয়ে আমি সংক্ষিপ্তরে রাখবা जय गुरु